ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ରଜ ଆସିଗଲାଣି, ସମସ୍ତଙ୍କ ଘରେ ଘରେ ପିଠା ମିଠା ତ ବନିବା ନିହାତି ଜରୁରୀ ହେଇଥାଏ। ତ ସେଥିପାଇଁ ମୁଁ ଆଜିର ରେସିପି ନେଇକି ଆସିଛି, ଛେନାପୋଡ଼ ରେସିପି, ଯେଉଁଟାକି ପରଫେକ୍ଟ ବନିବ। ଆପଣଙ୍କୁ ପୁରା ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇବି। ତ ମୁଁ ଏଠି 2 ଲିଟର କ୍ଷୀର ମୁଁ ନେଇଯାଇଥିଲି। ତ କ୍ଷୀରଟାକୁ ମୁଁ ମଝିରେ ମଝିରେ ଚଲେଇ ଦେଉଥିଲି, ଯେତେ ପର୍ଯ୍ୟନ୍ତ ସେଇଟା ଫୁଟି ନାହିଁ। ତ କ୍ଷୀରଟି ଫୁଟି ସାରିଲା ପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତ ଏଠି ମୁଁ ଅଳ୍ପ କିଛି ଭିନେଗାରରେ ପାଣି ମିଶାଇକି ରଖିଥିଲି। ତ ଏଇ ଦେଖନ୍ତୁ, ଛେନାଟି ଆମର ହେଇଗଲା। ଆଉ ଛେନାଟି ବେଶୀ ତାକୁ ଫୁଟେଇବେନି, ନହେଲେ ଚାଉଳିଆ ହେଇଗଲେ ଜମା ବି ଭଲ ଲାଗିବନି। ତ ଏଠି ତ ଛେନାପୋଡ଼ କରିବା ପାଇଁ ଆମେ ଛେନାଟିକୁ ବାହାର କରିନେଲେ। ତ ଏଇଠି ଗରମ ଗରମ ମୁଁ ସେଇ ଛେନାଟାକୁ ଏମିତି ପ୍ରେସ୍ କରି କରି ତାକୁ ଚକଟି ନେବା। ତ ତାପରେ ମୁଁ ସେଥିରେ ଗୋଟେ ଚାମଚ ଆଉ ଗୋଟେ ଆଉ ଅଧା ଚାମଚ ସୁଜି ଦେଇଛି। ତ ସୁଜି ଯେହେତୁ ଘରେ ଖାଇବା, ସୁଜି ଯେତେ କମ୍ ଦେଲେ ଚଳିବ। ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଚିନି ବି ଆଡ଼୍ କରିଦେଇଛି। ଆଉ ଇଲାଇଚି ଗୁଣ୍ଡ ଆଉ ଅଳ୍ପ କିଛି ଛେନା ପାଣି ଦେଇକି ତାକୁ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇସାରିଲାଣି। ମୁଁ ଏଠି ଗୋଟେ ଦୁଇ ଚାମଚ ଘିଅ ଦେଇଦେବି। ତ ଘିଅ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଏଇଠି ଆମର ରେଡ଼ି ହେଇଗଲା ଛେନାର ମିକ୍ସଟି। ତ ଆକୁ ଆମେ ନିଆଁରେ ବସେଇବା ପାଇଁ ଏଟାକୁ ପ୍ରିପେୟାର କରିନେବା। ଏଇଠି ଗୋଟେ ମୁଁ ଟିଫିନ୍ ଜାର୍ ନେଇଛି। ତ ଏଇଟା ଇଗ୍ନୋର କରିବେ, ଏଇଟା ନର୍ମାଲି ମୁଁ ଛେନାପୋଡ଼ କଲା ଟାଇମ୍ରେ ହିଁ ମୁଁ ୟୁଜ୍ କରେ। ତ ଏଇଠି ମୁଁ ଅଳ୍ପ କିଛି ଘିଅ ଦେଇକି ତାକୁ ଭଲ ଭାବରେ ସବୁ ଆଡ଼କୁ ଲଗେଇଦେଲି। ତ ଏଇଠି କ'ଣ କରିବା, ସେଇ ଛେନାଟାକୁ ସେ ଜାଗାରେ ରଖିକି ତାକୁ ଟିକେ ଡାବ ଡାବ କରିଦେବା, ଯେମିତିକି ସେଇଟା କି ଭଲ ଭାବରେ ସବୁଆଡ଼କୁ ସମାନ ହେଇଯିବ କି ଗ୍ୟାପ୍ ବି ରହିବନି। ତ ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ଲୁଣ ନେଇକି ଗରମ ହେଇସାରିଲା ପରେ ସେଇ ଯେଉଁ ରଖିଦେଲି ଛେନାପୋଡ଼ଟାକୁ ପୋଡ଼ି ହେବା ପାଇଁ। ଆଉ ଗୋଟେ ଲୁହା କଡ଼େଇ ଗରମ କରିକି ନେଇଛି ଉପରୁ, ଯେଉଁଟାକି ସେଇଟା ଭଲ ଭାବରେ ଉପର ପଟୁ ବି ସେକି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଚାମଚ ପୂରେଇକି ଚେକ୍ କରିବି। ଯଦି ଏଇଟା ଆପଣଙ୍କୁ କ୍ଲିନ୍ ବାହାରି ଆସିବ, ଜାଣିପାରିବେ ଯେ ଆପଣଙ୍କର ଛେନାପୋଡ଼ ରେଡ଼ି ଅଛି। ତ ପାଖାପାଖି ଦେଢ଼ ଘଣ୍ଟାର ଅପେକ୍ଷା ପରେ ଏଇଠି ମୋର ଛେନାପୋଡ଼ଟି ରେଡ଼ି ହେଇଗଲା। ତ ଆପଣ ଯଦି ଅଧିକ ପୋଡ଼ିବା ପାଇଁ ଚାହୁଁଛନ୍ତି, ଆଉ କିଛି ସମୟ ରଖିକି ସେଇଟା କାଢ଼ିପାରିବେ। ତ ମୋତେ ଏମିତି ଖାଇବାକୁ ଭଲ ଲାଗେ, ତ ମୁଁ ଏଇ ଅବସ୍ଥାରେ ଏମିତି କାଢ଼ି ଦେଇଥିଲି। ତ ଦେଖିପାରୁଥିବେ, ଛେନାପୋଡ଼ଟି କେତେ ଟେମ୍ପଟିଂ ଦେଖାଯାଉଛି ଆଉ ସତରେ ମାର୍କେଟ ଭଳିଆ ହିଁ ଟେଷ୍ଟ ଥିଲା। ଆପଣ ଏଇ ପ୍ରୋସେସ୍ରେ କରିବେ, ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତ ଦେଖିପାରୁଥିବେ, ମୁଁ ଏଇଠି କାଟି ସାରିଲିଣି, ବହୁତ ହି ସଫ୍ଟ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।